ନାରୀ ମାନଙ୍କ କଥା ଏତେ କହୁଛନ୍ତି, ନିଜ ଘର ବୋହୂ କଥା ତ ବୁଝିପାରୁନାହାନ୍ତି। ଦେଢ ବର୍ଷ କାଳ ଆମେ ଫୋନ୍ କରିଛୁ, ଏଥିରେ ବହୁତ କଥା କହିବେ ଯେ ନାଇଁ ନାଇଁ ନାରୀଙ୍କ ପାଇଁ ଏଇଆ କରୁଛୁ ସେଇଆ କରୁଛୁ। ମୁଁ ତ ଗୋଟେ ନାରୀ ନା। ପୂର୍ବତନ ସାଂସଦ ତଥା ବର୍ତ୍ତମାନର କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନାମରେ ବଧୂ ନିର୍ଯାତନାର ସଙ୍ଗୀନ ଅଭିଯୋଗ ଏବେ ଅର୍ଗସର ପ୍ରସାରଣ ପରେ ଏବେ ଗୋଟେ ପ୍ରକାର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବୋହୂ ଯିଏକି ବାଙ୍କିର ଝିଅ ରୋନାଲି ବେହେରା, ସେ କିଭଳି ନ୍ୟାୟ ପାଇବେ ସେ ନ୍ୟାୟକୁ ଚାହିଁ ବସିଛନ୍ତି। ଏବଂ ଏସବୁ ଘଟଣା ଏବେ ପ୍ରସାରଣ ପରେ ପୂର୍ବତନ ସାଂସଦ ତଥା ବିଧାୟକ ଶଶିଭୂଷଣ ବେହେରା ମଧ୍ୟ ମୁହଁ ଖୋଲିଛନ୍ତି। ଗୋଟେ ପ୍ରକାର ତାଙ୍କ ବିପକ୍ଷରେ ଇଏ ହେଉଛି ଗୋଟେ ରାଜନୈତିକ ଚାଲ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆରି ଭିତରେ ଯୋଡ଼ି ହୋଇଛନ୍ତି ତାଙ୍କର ଯିଏ ବୋହୂ ବାଙ୍କିର ଝିଅ ରୋନାଲି ବେହେରା। ଘଟଣା କେମିତି ଦେଖୁଛନ୍ତି ଆଲୋଚନା କରିବା। ଆଜ୍ଞା, ଆପଣ ଏବଂ ଆପଣଙ୍କ ଶ୍ୱଶୁର ଯିଏ ବରିଷ୍ଠ ଜଣେ ବିଧାୟକ ଅଛନ୍ତି କେନ୍ଦ୍ରାପଡ଼ାର, ସେ ମଧ୍ୟ କହୁଛନ୍ତି ଯେ ମୋ ବିରୁଦ୍ଧରେ ଗୋଟେ ଚାଲ, ରାଜନୈତିକ ଚାଲ, କେମିତି ଦେଖୁଛନ୍ତି? ନାଇଁ, ଏଗୁଡ଼ା ସବୁ ମିଛ କଥା। ରାଜନୈତିକ ଚାଲ ଯେଉଁ କହୁଛନ୍ତି, ମୋର ଏଥିରେ ବିଲକୁଲ କିଛି, ମୁଁ ଏଗୁଡ଼ା ରାଜନୈତିକ ମୁଁ ଏଥିରେ ବିଲକୁଲ ନାହିଁ। ମୁଁ ଜିଓଲୋଜି ଷ୍ଟୁଡେଣ୍ଟ, ମୁଁ ସେଇଥିରେ ପାଠଶାଠ ପଢ଼େ। ମୋ ଘରେ ମୁଁ ନର୍ମାଲ ଲାଇଫ ଯେମିତି ସମସ୍ତେ ମେଣ୍ଟେନ୍ କରନ୍ତି ମୁଁ ସେମିତି କରେ। ମୁଁ ଜାଣିନଥିଲି ଏମିତି ତାଙ୍କ ଘରେ ଏସବୁ ଜିନିଷ ଚାଲିଛି। ମୁଁ ଭଲରେ ଘର ଲୋକ ବାହାଘର କରେଇଲେ, ଆରେଞ୍ଜ ମ୍ୟାରେଜ୍ ହେଲା, ମୁଁ ଭାବିଥିଲି ଭଲରେ ରହିବି ବୋଲି। କିନ୍ତୁ ତାଙ୍କର ଏଭଳିଆ ଆଚରଣ, ଏଗୁଡ଼ା ତ ନ ଆଣିଲେ ନ କହିଲେ ସେମାନେ କାହିଁକି ନା, ଯେଉଁ କହୁଛନ୍ତି ଘରେ ବସିକି ତୁଟେଇ ଦେବା, ପଇସା ପତ୍ର ଦେଇକି ଘରେ ତୁଟେଇ ଦେବା, କୋର୍ଟକୁ ଯିବାନି, ଏଥିରେ ତ ମୋ କ୍ୟାରେକ୍ଟର ଖରାପ ହୋଇଯିବ। ଲୋକ ମୋତେ ଖରାପ କହିବେ ଯେ ନାଇଁ ଆର କିଛି କ'ଣ ଥିଲା, କି ନହେଲେ ସେମାନେ କହିବେ ଯେ ଏ ଝିଅର କ'ଣ ଥିଲା, ପଳେଇଲା କି କ'ଣ କଲା। ତେଣୁ ଯାହା ବି ହେଉଛି କୋର୍ଟ ଥ୍ରୁରେ ହେଉ, ଗଣମାଧ୍ୟମ ଜାଣନ୍ତୁ, ସେମାନେ ଏଭଳିଆ କାମ ଯେଉଁ କରୁଛନ୍ତି, ବୋହୂ ନାରୀମାନଙ୍କ କଥା ଏତେ କହୁଛନ୍ତି, ନିଜ ଘର ବୋହୂ କଥା ତ ବୁଝିପାରୁନାହାନ୍ତି। ଦେଢ ବର୍ଷ କାଳ ଆମେ ଫୋନ୍ କରୁଛୁ, ପ୍ରତି ମାସେ ଦେଢ଼ ମାସରେ ଆମେ ଫୋନ୍ ଫାନ୍ କରୁଛୁ, ଜମା ଫୋନ୍ କଲ୍ ଉଠାନ୍ତିନି। ଏଥିରେ ବହୁତ କଥା କହିବେ ଯେ ନାଇଁ ନାଇଁ ନାରୀଙ୍କ ପାଇଁ ଏଇଆ କରୁଛୁ ସେଇଆ କରୁଛୁ। ମୁଁ ତ ଗୋଟେ ନାରୀ ନା। ତ ଗୋଟେ ଗୋଟେ ନବୀନ ବାବୁ ବା ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ମାଆକୁ ଆମେ ସମ୍ମାନ ଦେଉଛି, ଏବଂ ବିଭିନ୍ନ ମହଲରେ ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ସେ ଶାସକ ଦଳର ବିଧାୟକମାନେ ବିଭିନ୍ନ ସମୟରେ ଆମେ ଦେଖିଛୁ ବଧୂକୁ ନିର୍ଯାତନା ଦେଲେଣି, ତ କେଉଁଠି ଅନ୍ୟ ସବୁ ମହିଳାମାନଙ୍କର କେସ୍ରେ ସମ୍ପୃକ୍ତି ଅଛି। ଏବେ ଶଶିଭୂଷଣ ବେହେରା ଆପଣଙ୍କ ଶ୍ୱଶୁର ଯେତେବେଳେ ସେ ସାମ୍ନାକୁ ଆସିଛନ୍ତି, ତ ସମସ୍ତଙ୍କୁ ନଦେଲେ ସରକାର କହୁଛନ୍ତି ଯେ ଶାସନରେ ଥିବା ରାଜ୍ୟ ସରକାର କହୁଛନ୍ତି ମାଆକୁ ସମ୍ମାନ କଥା, ତ ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ପ୍ରତି ସମ୍ମାନ? ନାଇଁ, ମୋତେ ଲାଗୁଛି ମୋତେ ଯେଉଁ ସମ୍ମାନ କଥା ନବୀନ ସରକାର କହୁଛନ୍ତି, ମୋତେ ସମ୍ମାନ ସେମାନେ ବି ଦେବେ। ମୋର ରାଜନୈତିକ କେଉଁ ଦଳ ପ୍ରତି ମୋର କିଛି ନାହିଁ, ଆଉ ମୋର ସବୁ ଦଳକୁ ସମ୍ମାନ ଅଛି। କିନ୍ତୁ ଏମାନେ ଯେଉଁ ଭଳିଆ କାମ କରିଛନ୍ତି, ତାଙ୍କ ଦଳବାଲା ଜାଣନ୍ତୁ, ତାଙ୍କୁ ତାଙ୍କ ପ୍ରତି ଯାହା ଯେମିତି ଆକ୍ସନ୍ ନେବା କଥା ସେମାନେ ନିଅନ୍ତୁ। ସ୍ୱାମୀଙ୍କର ଅନ୍ୟ ଏକ ମହିଳା ସହିତ ସମ୍ପୃକ୍ତି କଥା ଉଠୁଛି, ଆପଣ ଅଭିଯୋଗ ଆଣୁଛନ୍ତି, ତାକୁ କେମିତି ଦେଖୁଛନ୍ତି? ମୁଁ ତ ଜାଣିଲି 12-15 ଦିନ ପରେ ମୁଁ ଜାଣିଲି ସିଏ ଅଲଗା ସ୍ତ୍ରୀ ସହିତ କଥା ହେଉଛନ୍ତି। ସେଇ କଥା ତ ମୁଁ ତାଙ୍କୁ ଘରେ କହିଲି, ଆଉ ମୁଁ ତ ହଠାତ୍ ଆକ୍ସେପ୍ଟ କରିପାରିଲିନି ଯେ ଏଭଳିଆ ମୋତେ ହଠାତ୍ ସେଇ ଟାଇମ୍ରେ, ମାନେ ମୁଁ ନିଜେ ଜାଣିପାରିଲିନି କ'ଣ ଏମିତି ସବୁ ହେଉଛି ମୋ ସାଙ୍ଗରେ। ମୁଁ ଘରେ କହିବି ନ କହିବି ଭାବିକି ଆଗ ତାଙ୍କ ଘରେ ଜଣାଇଥିଲି। ତାଙ୍କ ଘରେ ଯେହେତୁ ମୋତେ ଟର୍ଚର୍ କଲେ, ମୁଁ ସେଠୁ ଘରେ ଜଣାଇଲି। ଘରେ ଜଣାଇଲା ପରେ ତଥାପି ସେମାନେ ଏତେ ଟର୍ଚର୍ କଲେ, ମୁଁ ରେକର୍ଡିଂ କଲି, ତାଙ୍କୁ ଶୁଣେଇଲି, ଶୁଣେଇଲା ପରେ ବି ସେମାନେ ଏମିତି କଲେ, ତ ମୋତେ ଲାଗୁଛି ଯେ ସେମାନେ ମେ ବି ଜାଣିଥିଲେ ପୁଅର, ସେମାନେ ଭାବୁଥିବେ ମେ ବି କାଳେ ବଦଳ ଯିବ କି କ'ଣ କ'ଣ, ସେମାନେ କ'ଣ ଚାହାନ୍ତି ମୁଁ ଜାଣିନି। କିନ୍ତୁ ସେମାନେ ଜାଣିଲା ପରେ ବି ମୋତେ ଗାଳି କରୁଛନ୍ତି, ଆଟଲିଷ୍ଟ ଭାବିବା କଥା ଯେ ନାଇଁ ବୋହୂ ଯଦି ଏତେ ବଡ଼ ଆଲିଗେସନ୍ ପୁଅ ଉପରେ ଆଣୁଛି, 1% ତ ସତ ହେଇଥିବ। ସେମାନେ କିନ୍ତୁ ସେଗୁଡ଼ା ବି ନ ଭାବିକି ମୋତେ ଓଲଟି ଗାଳି ଦିଅନ୍ତି। ଆଉ ଲାଷ୍ଟ ଭାବୁଛନ୍ତି କି ଯେହେତୁ ଶାସକ ଦଳ ବିଧାୟକ କଥାକୁ ଚାପି ଦେବେ, ଆପଣ ନ୍ୟାୟ ପାଇପାରିବେନି, ଏମିତି କିଛି ଭାବୁଛନ୍ତି ନା? ଏବେ ଗଣମାଧ୍ୟମକୁ ଆସିଲାଣି ମାନେ ମୋତେ ଲାଗୁଛି ତାଙ୍କ ଦଳ ଲୋକ ତାଙ୍କ ଏଭଳିଆ କାମରେ ସାଥ ଦେବେନି, ଦେଖିବା। ତେଣୁ ମୁଁ ନ୍ୟାୟିକ ବ୍ୟବସ୍ଥା ଉପରେ ଯେହେତୁ ମୋର ଭରସା ଅଛି, କୋର୍ଟ ଉପରେ ବି ଭରସା ଅଛି, ଲ ପ୍ରୋସିଜିଓରରେ ଯେମିତି ଯିବା କଥା ଯିବ, ଦେଖିବା ଆଗକୁ କ'ଣ ହେଉଛି। ବାକି ଯଦି ସେମାନେ ସେଭଳିଆ କାମ କରିବେ, ମେସେଜ ଦେବେ ଆଜ୍ଞା, ବାର୍ତ୍ତା କ'ଣ ଦେବେ? ବର୍ତ୍ତମାନ ତାହେଲେ ଗୋଟେ ପଟେ ସରକାର ମାଆର ସମ୍ମାନ କଥା କହୁଛନ୍ତି, ସେଇ ଦଳର ବିଧାୟକ, ସେଇ ଶାସକ ଦଳ ବିଧାୟକ ଏଭଳି ବୋହୂକୁ ନିର୍ଯାତନା ଦେଉଛନ୍ତି, ତାଙ୍କ ପୁଅ ପୁଣି ନିର୍ଯାତନା ଦେଉଛନ୍ତି, ପରିବାର ଉପରେ ଅଭିଯୋଗ ଆଣୁଛନ୍ତି, କ'ଣ ବାର୍ତ୍ତା ଦେବେ ଅନ୍ୟମାନଙ୍କୁ? ଆଜ୍ଞା, ଅନ୍ୟମାନଙ୍କୁ ଯେଉଁ ଝିଅମାନେ, ମୁଁ କହିବି ଯେ ଯେଉଁ ବାହାଘର ଗୋଟେ ମାନେ ହଠାତ୍ କରିବାଟା ଠିକ୍ ନୁହେଁ, ନିଜ ଗୋଡ଼ରେ ସମସ୍ତେ ଠିଆ ହୁଅନ୍ତୁ, ହେଲା ପରେ ବାହାଘର କଥା ସମସ୍ତେ ଭାବନ୍ତି। ଏମିତି ଆଖି ବୁଜିକି ବାହା ହେଇଗଲେ ଜଣଙ୍କୁ ଭରସା କରିକି ଆଗକୁ କ'ଣ ହେବ କହିବନି, ମୁଁ ନିଜେ ଏସବୁ ଜିନିଷ ଭୋଗୁଛି ଏବେ। ତେଣୁ କହିବି ଯେ ନାଇଁ, ସମସ୍ତେ ନିଜ ଗୋଡ଼ରେ ଝିଅମାନେ ଠିଆ ହୁଅନ୍ତୁ, ତାପରେ ବାହା ହୁଅନ୍ତୁ।
हाँ पुलिस पुलिस ऊपर मोर भरोसा अच्छी से माने आगु को प्रोसीड करी नथिले कहीं मु तांकु घरे बापा भी कही थिले जे आमर नेगोशिएट हबार अछि कथाबार्ता हबार अछि सर्किट हाउस रे बसिक कथाबार्ता सासु ससुर बापा मा जाकि हेथिले किंतु सेति मांगा तांकु भी मना हेथिला कोन अपील करबे जे तांको दलर विधायक मुख्यमंत्री किछि अपील करबी कोन से तांको प्रति से किछिटा एक्शन नियंतु से जो भाया कम कले मिछ कौन जो जे नाई नहीं गले पढ़ापी गुड़ा सब पूरा मिछ कथबार्ता कर पढ़ापी नहीं गले कौन देढ़ वर्ष मुझे घर बसई चाहिए मत आम सहित जोड़ी रुनाली बेहरा केन्द्रापड़ा विधायक बोहू जी बर्तमान अभोग आनी निर्यातना होगी गोटे अभोग आनी तेरे से कहते पुलिस मोर आईन भरोसा अच्छी आगामी दिन में न्याय मिले गोटे पूरा दृढ़ोक्ति दूसरे तेज आगे देखा बाकी रहा प्रशासन पुलिस प्रशासन किभली भाव में न्याय दौर कटक जिला बांकी बेदपुर ग्रामरू कानूचरण बेहरा रिपोर्ट अरगस न्यूज़।